ମାସୀ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ନାମ ସୁବ୍ରତନ ଚାନ୍ଦ, ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ସୋମବାର। ଆଉ ରୋଷେଇ ତ ସରିଗଲାଣି, ବାପା ବି ଟିଫିନ୍ ନେଇକି ଅଫିସ୍ ଗଲେଣି ହେରି, ଯାହାକି ଟାଇମ୍ ଆସିକି 8:30 ପରେ ହୋଇଗଲାଣି, 8:40 ପାଖାପାଖି ହେଲାଣି। ଯାହାକି ଆଜି ଗୁଞ୍ଜୁରୀ ମୋର ସୁନ୍ଦର ଦୁଇଟା ଆଉଛନ୍ତି, ଯାହାକି ବାଟରେ ପାଖାପାଖି ହୋଇଗଲେଣି। ତ ଏବେ ଚାଲ ଆଉ ବାପାଙ୍କୁ ବତେଇବି, ସେ ତ ଆସିକି ପାଇବେ, ତା'ପରେ ଦିନ ଅପଡ଼େଟ୍ କ'ଣ ବତେଇଦେବି। ଆଉ ଚାଲ ଦେଖିବା କ'ଣ କ'ଣ ସବୁ ହେଉଛି ଆଗକୁ। ଏବେ ଚାଲ ଯିବା ପୂଜା କରିଦେବା ତଳ, ଆଉ ଦେଖିବା କ'ଣ ହେଉଛି। ବାପା ତ ବସିଗଲା ଏଠି, ଆଉ ବାପା ଆମର ଯେଉଁ କଫି ବି ବସେଇ ଦେଇଛି, ବନ୍ଧା କରି ତ ହେଇଯାଇଛି। ଆଉ ଡାଲି ଏବେ ବସେଇ ଦେବି, ଲୁଣ ପକେଇକି ଆଳୁ ପକେଇ ରେଡିମେଡ଼୍ ରଖିଛି। ଆଉ ଚାଲ କଫି ଦେଇଦେବା। ଚାଲ ଏବେ ଦେଇଦେବା ତେଲ ଦୋକାନ ମଧ୍ୟ ଭାଜି ହେଇଗଲା, ବନ୍ଧାକୋବି ପକେଇଦେବା, ଦେଖିବା ସବୁ ମସଲା ମସଲି ତ ପକେଇଥିଲୁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଫାଷ୍ଟ ଟିକେ ଚିକେନ୍ ମସଲା, ଆଉ ଏବେ ଟମାଟୋ ଦେଇଦେବା। ଆଉ ଘରେ ବି ଆସି ସ୍ଲୋରେ ବି ଆସୁଛି, ତ ହେଇଗଲା ରେଡ଼ି। ବନ୍ଦ କରିଦେଇଛି, ଧନିଆ ପତ୍ର ପକେଇ ଦେଇଛି, ଦେଖିବାରେ ଡାଲି ତ ଫୁଟିଗଲା। ଏବେ ଏଠି ଭୋଗ ପାଇଁ ଭାତ ମୁଁ ରଖିଦେଇଛି, ଡାଲି ବି ଫୁଟେଇ ଦେଇଛି। ଚାଲ ଏବେ ଟିଫିନ୍ ବାଟିଦେବା, ଆପଣ ଟିଫିନ୍ ସବୁ ରେଡ଼ି। ଭାତ, ବନ୍ଧାକୋବି, ସାଲାଡ଼, ଦହି, ଏ ଟମାଟୋ, ପିଆଜ, ତରକାରୀ, ଡାଲି, ରୁଟି, ବାସ୍ ଟିଫିନ୍ ସବୁ ରେଡ଼ି। ଖାଲି ଖଜୁରୀ ବାଦାମ ଥୁଆ ହେବ। ଚାଲ ଟିଫିନ୍ ସବୁ ରେଡ଼ି କରିଦେଇଛି, ହେଇଗଲା ରେଡ଼ି। ଭାତ ବି ରେଡ଼ି ହେଇଯିବ, ସେଥିପାଇଁ ଦୋକାନ ଜିନିଷଟି ଟାଇମ୍ ବସିକି 8:30 ବସିକି ଟିକେ ଲେଟ୍ ଫାଷ୍ଟ ଅଛି, ସେଥିପାଇଁ 9:00 ଖଣ୍ଡା ହେଉଛି। ଯାଇଥିଲୁ ତମ ଟେନ, ତୋ ବାପା ଟେନ ହୁଏ ତ, ଏଇଟା କହିଲେ ଆମ ଟେନ, ତା ବାପା ଟେନ ଭଳିଆ କଥାବାର୍ତ୍ତା କରୁଛି, କହିଲେ ଆମ ଟେନ ଲଗେଜ ବହିକି ଆଣିକି ଯାଉଛି। ସାର୍କୁ ଦେଖିବାରେ, ସାର୍ କେତେ ଲଗେଜକୁ ଟେକିକି ପେଟ ପାଳି ଯାହାକି ପହଞ୍ଚିଗଲେ ଅନା ବାବା କହୁଛି, ମୋ ବାବା ଟେନେ ମୋ ସୁନ୍ଦରଟା କେମିତି ବିଲେଇ ହେଇଯାଇଥିଲୁ, ଏଟା ସବୁ ବାତ ଫୁଟ, ଇଏ ମାହାପୁର ନୁହଁ। କେତେ ଲୋକ ସବୁ ଲେଖିଛନ୍ତି ଚିକେନ୍ ଫକ୍ସ? ନାଇଁ ବାତ ଫୁଟ ତାର ପୁରା କମିଗଲା, ଏଟା ମୋର ସୁନ୍ଦର ହେଇଯାଇଛି ନୁହଁ, ଚିହ୍ନି ପାରୁନୁ, ଚିହ୍ନି ପାରୁନୁ ଜାଣି, ଚିହ୍ନି ପାରୁନି ଲୋ ସାରେ। ବଡ଼ ଭାଇ ତ ଲଗେଜ୍ ବହୁତ ଯେମିତି ଦେବ,
كولاتي strong strong coffee কপি পি দিও তো মু ছাড়ি দেলে যাই শুই পড়া মমি কইলে বাদাও ছাড়ি দে বলিগা ছাড়ি মু ছাড়ি ধরি তো বইছ হ্যাঁ মু ধরি কে বইছ ন কন্দম হ্যাঁ ফেনা নাই ফেনা এইটি আগত দ ধরিবি হ্যাঁ গদ ধর গান্টে যা পড়া আরে তো অবজব সরিয়েছি আর পিলাঙ্গন তো আসছিল তাহলে উপর পড়া না দাই নি রেডি করি আমরা তার জন্য আমরা করিবা পেটিএম পেমেন্ট হইছি দিগো টঙ্কা আগে দিবা হ্যাঁ তো বড় করতে না আবার চুড়া কলে সে সারা খাই চুড়া কলে খাইবে সব চাল মমি নাস্তা টিকে চুড়া কদলী খাইবে দিদি যা পূজা করে মমি তো নাস্তার চুড়া কদলী দিয়ে খাওছেন পিলাম সব বইছেন সব ম্যাঙ্গো জেলি ধরিকি পূজা সরিয়েছি ভোগ বি লগাই ভাত ডালি যাই বন্ধাকোবি পেঁয়াজ পকাইছি লগাইলি চাল এবার যা নিয়ে ভোগ জয় জগন্নাথ পিলা তো খাই হচ্ছে যে কান্না ফটো আম্ব বিস্তর মুড়ি চাল ভজা বড়ি সব চুড়া কদল আসতে পারে তোমার আর বন্ধা কবি তাহলে আমি নাস্তা করে দেবা সে বর্ষে পড়েনি সে ফোন আলো করছে হ্যালো কর দে পকে ফোন পকে দিলু বাহারকু যাগি ঝিওর ড্রেস আনিয়া পাই আর ঝিওর তো পাউজি আসিলা মমি ফটো পড়ছি তা চেঞ্জ করে আনি যাচ্ছি বাহারকু মই সাথে গাড়ি করে চাই কইলি আগে দেখো রে আমার সেম কপড়া দোকানকু পাউজি তো চেঞ্জ করি আইলো ওটি বড় সাইজ বড়া বড়া কলর ড্রেস আছে গোটা ইন্তর পিঙ্ক আছে কিন্তু পিঙ্কটা এত খাস লাগুনি তো রেড কলর গোটে পিচ কলর গোটে সার তো আসছেন রেড কলরটাকু বহুত বড়িয়া হয়েছে পুরা একা একা কলর দুইটা গো আর সুন্দর দুইটা পড়া দেখা যাবে চলো
ନମସ୍କାର ଯାହାକି ଆପଣ ଦେଖିଲେ କି କାଲି ତ ବହୁତ ଭଲ ଦିନ ଥିଲା କି ଘରଟା ଆମର ଆଗରୁ ଖାଲି ଖାଲି ଲାଗୁଥିଲା ଯାହାକି କାଲି ପୁରା ଫୁଲ ହେଇଗଲା ଘର ସକାଳୁ ସକାଳୁ ପୁରା ମର୍ଣ୍ଣିଂ ରୁ ନାଇଟ୍ ପୁରା ଫୁଲ ଅପଡେଟ୍ ଅଛି ଯାହାକି ପୁରା ମଞ୍ଜୁର ଗୁଞ୍ଜୁରୀ ମା ଦୁଇ ଜଣଙ୍କ ପାଇଁ ଯାଇଥିଲି ମୁଁ କପଡ଼ା ଆଣିବାକୁ ତ ଏକା କଲର୍ ଡ୍ରେସ୍ ଆସିଛି ଦୁଇ ଜଣ ଟିକେ ବଡ଼ ହବ ତା ମମି କହୁଛି ଟିକେ ବଡ଼ ଅଛି ତ ସେ ପରେ ପିନ୍ଧିବ ଚାଲ ଓଡ଼ିଶାରୁ କ'ଣ କ'ଣ ସବୁ ଆସିଛି ସବୁକିଛି ଏଥିରେ କ୍ଲିକ୍ ଅଛି ତ ଦେଖିବା ଆଉ ନମସ୍କାର ଆପଣଙ୍କୁ ଜୟ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ ମୋତେ ବହୁତ ଭଲରେ ଅଛି ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି ଚାଲ ଯାହାକି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଜି ହେଉଛି କେତେ ବଡ଼ ବହୁତ ବଡ଼ ଦିନ ଆପଣମାନେ ଜାଣିଥିବେ ଯାହାକି ଆମ ଟ୍ୱିନ୍ସ ବେବିଙ୍କର ଜନ୍ମଦିନ ଅଛି ଆଉ ଚାଲ ଆଜି ଦିନଯାକର ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଇବି ଯାହାକି ମୁଁ ସୁନ୍ଦର ଦିନ ସଜାଇକିନା ମନ୍ଦିର ଯିବେ ତାପରେ କ'ଣ କ'ଣ ହେବ ସବୁ ମୁଁ ଦେଖାଇବି ଆଉ ଚାଲ ଯିବା ତୋଳ ପୂଜା ସରିଗଲାଣି ଆଉ ଏବେ ଯିବା ଉପର ପୂଜା କଥା ସମସ୍ତଙ୍କୁ ବି କଫି ଦେଇସାରିଲେଣି ଆଉ ତ ଦେଖିବା ଚାଲ କ'ଣ ହେଉଛି ପାରିବେ ମୋ ସୁନ୍ଦରୀ ମା ଦୁଇଟା ରେଡ଼ି ହେଉଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି ଆଉ ପାଉ ଲଗେଇ ସାରିଲେଣି ନା ଚେନ୍ ଲଗେଇବେ ଏଇଟା ଖଡ଼ୁ ଲଗେଇବେ ଲଗେଇବେ ତମ ପାଉଜ ଭଳିଆ ଝିଅ ଲଗେଇବେ ଦେ ବଡ଼ ସୁନ୍ଦରୀ ତମ ସାନ ସୁନ୍ଦରୀ ଦେବୁ ମା ପେଚିଲୁ ଦେଖିବାରେ ଗୁଞ୍ଜୁରି ମା ଆମର ମନ୍ଦିର ଆସିଥିଲା ଦୁଇ ଜଣ ଯାକ ବସିଛନ୍ତି ଜୋତାକୁ ଧରିକି ଆଡ଼େ ଯାଇଛି ପୁଅ ତ ଚପଲ ପିନ୍ଧେ ଏ ମା ଏଇଠି ଏଇଠି ଝିଅ ମୋତେ ସାଙ୍ଗ ହେଇକି ପଖାଳ ଖାଉଛୁ ଯାହାକି ଜନ୍ମଦିନ କୋଡ଼ି ଏଠି ରିଙ୍କି ଏଠି ମୁଁ ଏଠି ମା ଝିଅ ମା ଝିଅ ପଖାଳ ଖାଉଛନ୍ତି ଓହୋ ଏଠି ଦୁଇ ଯାକ ଦୁଇ ଭଉଣୀ ଆ ବିନା ତ ସୁଖ ନାହିଁ ଦୁନିଆରେ ଅଛି ଗୋଟିଏ ଲୁଣିଆଟା ନେଇଯା ଯାହା ପୋଡ଼ାପୋଡ଼ି ହେଇଥାନ୍ତା ଆଜି ପୋଡ଼ା ହବନି ସମାଧି ହବନି ପଖାଳ ପଖାଳ ଖାଉଛି ଜେନା ଦୀପା ଦେଖିବୁ ଯାଇକି ଫାଇନାଲି ମୁଁ ରେଡ଼ି ହେଇଗଲି ଯାଇକି ନ୍ୟୁ ଗେଟ୍ଟା ପୁରା ଦେଖିପାରିବେ ଆପଣ ବହୁତ ଦିନ ପରେ ମୁଁ ଲେହେଙ୍ଗାଟା ମୋର ବାହାର କରିକି ପିନ୍ଧିଛି ଆଉ ଚାଲ ଯିବା ବାକି ତ ସମସ୍ତେ ରେଡ଼ି ହେଇଗଲେଣି ମା ରେଡ଼ି ହେଇକି ବୁଲୁଛି ଦେଖିବେ ମା ଏଡ଼ ନା କଣ୍ଢେଇ ମା ଆମର ରେଡ଼ି ହେଇକି ବୁଲୁଛି ରାଜସ୍ଥାନୀ ଡ୍ରେସ୍ ଲେହେଙ୍ଗା ପିନ୍ଧିକି ଚେଚି ମା ବି ରେଡ଼ି ହେଇକି ଯାଇଛେ ହାପି ପଟେ କହିଛି ଫାଳିକି ମିଳିଲାନି କଣ୍ଟା କଟିବ ନା
ତମେ ଦେଖିପାରିବେ ଭାଇ ଆଇଛି ତମ ବହୁତ ଓଡ଼ିଶାରୁ ନାଇଁ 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 ବାପା ମା ଶାଢ଼ୀଟା ଟିକେ ମୁହଁରେ ପଡ଼ୁଛି ଆଉ ଟିକେ ସାଇଡ଼୍ କରିଦେ କାନରେ ଖୋସିଦେ ହଁ ବାସ୍ ପୋଜ୍ ଦେ ଟିକେ ସାଇଡ଼୍ ଭାଇଙ୍କୁ ନା ହଁ ମୀରା ମାମା ସରି ଯାହାକି ଆପଣ ଦେଖିପାରିବେ ଆଉ ଆମର ସମସ୍ତେ ଇଏ ଖୁଡ଼ି ଇଏ ଭାଉଜ କାହିଁକିନା ଆମର ସମସ୍ତେ ଆମେ ମାଲାପୁରରେ ରହୁଥିଲୁ ତ ଆମେ ସମସ୍ତେ ପୁରା ଗୋଟେ ଫ୍ୟାମିଲି ହେଇକି ରହୁଥିଲୁ ଆଉ ବହୁତ ଖୁସି ବି ଲାଗୁଥିଲା ସମସ୍ତେ ଏକାଠି ରହିକି କିନ୍ତୁ ଏଇନା ତ ଆମେ ଆସିକି ଏଠି ରହିଲୁ କିନ୍ତୁ ସେମାନେ ସବୁ ଅଲଗା ଅଲଗା ଯାହା କାମ ପାଇଲେ ଆସୁଛନ୍ତି ନହେଲେ ନାହିଁ ତ ଆଜି ସମସ୍ତେ ଏକାଠି ହେଇକି ଗ୍ରୁପ୍ ଫଟୋ ଉଠାଉଛନ୍ତି କାମ ଧନ୍ଦା କିଛି ନାହିଁ ତ ଦାଉଦ ପାର୍ଟି ହେଇସାରିଲା ପରେ ବିଲୁନ୍ ଫଟା ହେଉଛି ସବୁଠୁ ବଡ଼ ନାଟ ଖଟଉଛି ଗଲା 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 କଣ୍ଠି ଦେବି ଦେଖ
जे जगन्नाथ सो आपण मैंने कहते कि भाई कुछ प्रैंक वीडियो कर मजाक वीडियो कर सो आज मुझे प्रैंक वीडियो आपन कह मैंने प्रैंक वीडियो स्टार्ट करी मो पिंकी टो से बहुत निद्रे मैंने से सका बहुत जल्दी उठ पड़े पाँचटा छटा जिस उठ पड़े साढ़े पाँच जिस उठ पड़े सो आपने गोड़ जो कन हो कन से चली पारे तो से न चलिकी मैं चलिकी से बहुत टाइट हो जाए दीपर से बहुत फुल्ली निद्रे साए तो आज रिंकी गाँ गाँ रु आई रिंकी हाथ में तकड़ी फल लगे चलतु देखिया आओ जस्ट विवाह हूँ गोटे फन पर्पज ना ये कार पर राग हिंसा किसी ना ये बस गोटे एंटरटेनमेंट पर्पज आप एंटरटेन करने चल देखा ओं रविचंद्रमंगलबुद्धंगुह शुक्लाश्वमिदविराहुकी प्रमग्धं परिव्याख्यं आयुष्मानं परमगतपुत्र कन्या चिरंजीवी धनं धान्यं परिपूर्णं लक्ष्मी वसतु सर्वदा शरीरारोग्यं समस्तं आयु जश धन धान्यं गोपलक्ष्मी समर्थिता सकल कर्मयुक्त महि बस बंद कर दबा खीर तो फुटी गला मिल्क किनारे पकड़ टे समय रही जाए टे फुटी गला बंद करद खीरी गला रेडी जल्दी आसतु कि खाइबे खीरी କ୍ଷୀର ତ ଫୁଟେଇଲାଣି କ୍ଷୀର ତ ଦେଇଦେଇଥିଲି ମୁଁ ଏବେ ତାହେଲେ ଆମେ କାଜୁ ଆଉ କିସମିସ୍ ଭାଜିକି ରଖିଦେଇଛି ତାକୁ ପକାଇଦେବା ବହୁତ ସାରା କାଜୁ ଦେଇଛି କାରଣ କାଜୁ ଖାଇବାକୁ ଆମ ଘରେ ଗୋଟେ ଅଛି ଯାହା କାଜୁ ହେଲେ ସବୁ ବାଛି ବୁଝିକି ନେଇଯିବ କାହାକୁ ଦେବନି କାଜୁ ହେଲେ ଖାଲି କାଜୁ କାଜୁ ବାଛିକି ନେବ ସେ କାହାକୁ ଦେବନି କାଜୁ ଗୋଟେ ଦେଇଦେବ କହିବ ହେଇଗଲା ସେଠି କାଜୁ ବେଶୀ ଭଲ ପାଏ ତ କାଜୁ ଅଧିକ ପକାଇଛି କିସମିସ୍ କମ୍ ହଁ ତ ଦେଖିବା ୟାପରେ ଖାଲି ଚିନି ପଡ଼ିବ ଆଉ ମିଲ୍କ ମେଡ଼ ପଡ଼ିବ ବାସ୍ ହେଇଯିବ ଗୁଜୁରାତି ପଡ଼ିଲେ ଦେଖିପାରିବେ ଖିରି ଶିଖିଗଲାଣି ବଢ଼ିଆସେ ଏସଲେ ଆମେ ଅମୁଲ ଉପରେ ହାଲିଦେବା ବହୁତ ଆସି ଦେଇକି ତାପରେ ଯେଉଁ ମିଲ୍କ ମେଟା ଅଛି ଏଇଟା ମୁଁ ବସେଇ ଦେବି ଦେଖିବାରେ କାଜୁ ଆଉ କିସମିସ୍ ଭାଜିକି ପକାଇଦେବା ତ ଚାଲ ୟାପରେ ରେଡ଼ି ହେବା ପରେ ଦେଖିପାରିବି ଦେଖିପାରିବି ଯେ ପୂଜା ବି ସରିଯାଇଛି ଭୋଗ ବି ମୁଁ ଲଗାଇ ଦେଇଛି ଆମେ ନେଇକି ଯିବା ଆଉ ମୋ କୁଞ୍ଚୁ ଦୁଇଟାକୁ ରେଡ଼ି କରିବା ଚାରିଜଣ ଯାକୁ ରେଡ଼ି କଲା ତାପରେ ଯିବା ମନ୍ଦିରକୁ ତାପରେ ଦେଖିବା ଆଗକୁ କ'ଣ ହେଉଛି ଜୟ ଜଗନ୍ନାଥ ଦେଖିପାରିବେ ସାର୍ ଆମର ଠିକ୍ କଫି ଥୋଇକି ବସିଛନ୍ତି କଫି ପିଇବେ ଗୁଞ୍ଜୁମା ଆମର ନା ରେଡ଼ି ହେବେ ଫୁଟା ଶୋଇଲା କ'ଣ ଉଠିକି ଦାଦା କ'ଣ ଭୋଗ ଥାଉ ଟାକି ନେଇକି କୁକୁଡ଼ା ଆଉ ଲଡ଼ୁ ଖେଳିକି ବସି ଖାଉଛି ବଡ଼ ଉପରେ ବଡ଼ ଖେଳିକି ଇଏ ଗୁଞ୍ଜୁରୁ କ'ଣ କହିଲି ତୋର ଛଡ଼େଇକି ନେଇଯାଉଛି ପୁଣି କାନ୍ଦୁଛି ସମସ୍ତେ ଟିଭିଟା ହେଉଛି ହେରି କିଛି ହେବନି ଝାଡ଼ୁ କରିବ
ঘটি বাজা বাবা পাখু ছাড়িয়া তু কিন্তু ঘটি বাজু জানু ঘটি হল বড়িয়া ঘটি বাজাও টুবুর পেটু কু দেখ দেখি আউটি ঘটি বাজিয়ে দেব মুন্ডু গলি আউটি আউটি দেখি আউটি কহিথাত আসতে আসিথা নাই এইটি এইটি দেখি ঘটি কে ঘটি এ মা এইটি দেখি এইটি ঝিও জানু ঘটে ওল্টা ঘটি ধর বজাইবনি অটার বাঁধিব গোড়ে বাঁধিব হ্যাঁ কহিলে কে জানি জানিপারি রহ দেখ সাধা কহ আনবে সাধা কালঠু তো মহাপ্রভু বসিলে আহ সকাল দোলা হইনি কেন ঠাকুর বসে দোলা হব না ঠাকুর উঠাই দেওয়া দীপট লগাই থাকি নড়িয়া দিয়ে ভোগ লগাই দেওয়া তারপরে ঠাকুর উঠাই নিয়ে ঠাকুর মন্দিরে থাকে দেওয়া যাই সত্যনারায়ণ ফটো দেওয়া আমার ঘরে কণ্ঠেই পিলা দিন সবুলে রক্ষা হয়েছে ଯାହାକି ମୋ ସୁନ୍ଦରୀ ଚନ୍ଦନ ସୁନ୍ଦର ମାନେ ଲଗାଏ ମାନେ ଘର ଠାକୁର ବୋଲି ଲଗାଏ କିନ୍ତୁ ବର୍ଷ ଯାଏଁ ଲଗାଇବା କଥା ଆଜି ଲଗେଇଲା ଦେଖିବା ମୋ ସୁନ୍ଦରି ଓ ସୁନ୍ଦରି ନା ମୋ ସୁନ୍ଦରି କେମିତି କେ କିଆ ହେଉଛି ଆଉ ଗୋଟେ ଘରେ ଗଲା ମାଠି କ'ଣ ହେଉଛି ଅଙ୍ଗୁରୁ କଲି ଗୋଟିଏ ଗୋଟିଏ ଆସିକି ଭୋଗରୁ ନେଇଯାଉଛି ନେବି ଅଙ୍ଗୁରୁ କଳି ଠାକୁରଙ୍କ ପାଖରେ ଭୋଗ ନେଇଛି ଆସିକି ଗୋଟେ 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 ଖାଉଛୁ କ'ଣ ଖାଉଛୁ ଏ ମା କ'ଣ ଖାଉଛୁ କୋଲି ଖାଉଛୁ କୋଲି ଖାଉଛି ଲୋ ଏ ମା କୋଳି ଖାଇବା ନାନା ଖାଉଛି ମୋ ଗୁଞ୍ଜୁମା ଆଣିକି ସେଉ ଦେଖାଉଛି ମତେ କ'ଣ ଖାଇବୁ ଓ ତୋର କ'ଣ ହେଲା ଲୋ ଯାହାକି ଦେଖିପାରେ ଶାରଦ ଆଜି ପୂଜାରେ ବସିବେ ସେଥିପାଇଁ ମନା କଲେ କହିଲେ ପରଟା ହେରିକା ଖାଇବିନି ତ ଖାଲି ଫଳ ଟିକେ ଖାଇକି ପାଣି ଟିକେ ପିଇକି ରହିବେ ତ ସେଇଥି ହିଁ ରହନ୍ତି ଆଉ ସତ୍ୟନାରାୟଣ ପୂଜା ଲାଗି ଆଉ ସେଇଥିପାଇଁ ସାର୍ଙ୍କ ପାଇଁ ଖଜୁରୀ ଆପେଲ୍ ଆଉ କଦଳୀ ଆଉ ତରଭୁଜ ଦେଇଛି ମୁଁ ଏଠି ତାଳ ଛଡ଼ାଉଥିଲି କ'ଣ ହେଲା ଓଲୋ ଦେଖିବାରେ ଭୋଗରେ ମୁଁ ଆଜି ମୋତିଚୁର ଲଡ଼ୁ ଲଗାଇଥିଲେ ଯାହାକି ଭାଇ ଆମର ଆଣିଥିଲେ ଭୋଗ ପ୍ରସାଦ ଚାଲ ଏବେ ଯିବା ନମସ୍କାର ଯାହାକି ଆପଣମାନଙ୍କର ଦେଖିଲେ ସବୁଥିରୁ କ୍ଲିକ୍ ଅଛି ଯାହାକି ମୁଁ ତ କାଳି ଭିଡ଼ିଓ ପକେଇ ନଥିଲି ଆଉ ବାକି ସବୁଥିରୁ ଟିକେ ଟିକେ ପୂଜା ଯେଉଁ ହେଇଥିଲା ଝିଅର ସତ୍ୟନାରାୟଣ ପୂଜା ଟିକେ ବାକି ଜନ୍ମଦିନ ଟିକେ ସବୁ ମିଶେଇକି ଟିକେ ଟିକେ କ୍ଲିକ୍ କରିକି ମୁଁ ପକାଉଛି ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗିବ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଗୋଟେ ସେୟାର ନିଶ୍ଚିତ କରିବେ ସବସ୍କ୍ରାଇବ୍ କରିବେ ଥିବା ତାହେଲେ କ୍ଷମା କରିଦେବେ ତ ଚାଲ ଆଜି ପାଇଁ ଭିଡ଼ିଓ ମୁଁ ଏତିକି କହୁଛି ନେକ୍ସଟ ବ୍ଲଗ୍ ରହୁଛି ଜୟ ଜଗନ୍ନାଥ ବାଏ ବାଏ